ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ନିବାସ ନୂଆଦିଲ୍ଲୀରେ କାର୍ଯ୍ୟରତ ରେସିଡେନ୍ସ କମିଶନରଙ୍କ ଅଫିସରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ହିଁ ସ୍ପେଶାଲ ରେସିଡେନ୍ସ କମିଶନରଙ୍କ ଅଫିସ ଅଛି। ସିଧାସଳଖ ଯିଏ ରବିକାନ୍ତ ରହିଛନ୍ତି IAS ଅଫିସର, ସେ ସିଧାସଳଖ ଲିଡ୍ କରୁଛନ୍ତି। ଏବଂ ଯେଉଁ ଓଡ଼ିଆ ପିଲାମାନେ ଫସି ଯାଇଛନ୍ତି ୟୁକ୍ରେନ୍ରେ, ତାଙ୍କୁ ରାଜ୍ୟ ସରକାର ମଧ୍ୟ ଦାୟିତ୍ୱ ଦେଇଛନ୍ତି। ନୂଆଦିଲ୍ଲୀରୁ ରହିକି ସେମାନେ ସିଧାସଳଖ ପିଲାମାନଙ୍କୁ କଣ୍ଟାକ୍ଟ କରୁଛନ୍ତି ଏବଂ କେତେ ଶୀଘ୍ର ପିଲାମାନେ ଫେରିବେ ସେ ନେଇ ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। 1103 ନମ୍ବର ରୁମ୍କୁ ବର୍ତ୍ତମାନ କହିବି, କ୍ୟାମେରା ପର୍ସନ୍କୁ ଦେଖେଇବେ। 1103 ନମ୍ବର ରୁମ୍ରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଏଇ ରୁମ୍ଟି ସ୍ପେଶାଲ କାମ କରୁଛନ୍ତି ଯେଉଁ ଅଫିସରମାନେ ରହିଛନ୍ତି ଓଡ଼ିଶା ନିବାସର ଏବଂ ଭବନର, ସେମାନେ ଲଗାତାର ଭାବେ ଗତକାଲିଠୁ ଇଏ କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 450 ପିଲାଙ୍କୁ ବର୍ତ୍ତମାନ ସେମାନେ କଣ୍ଟାକ୍ଟ କଲେଣି ବିଭିନ୍ନ ଫୋରମ୍ରେ, ଟେଲିଫୋନିକ କନଭରସେସନ୍ ମାଧ୍ୟମରେ ବା ସେମାନଙ୍କର ଯେଉଁ ଗାର୍ଡିଆନମାନଙ୍କ ଥ୍ରୁରେ, ଏବଂ ଲଗାତାର ଭାବେ ସେ ପିଲାଙ୍କୁ ଟ୍ରାଏ କରୁଛନ୍ତି ଯେ କେତେ ଶୀଘ୍ର ସେମାନଙ୍କୁ ଇଭାକୁଏଟ୍ କରାଯାଇପାରିବ। ଯେଉଁ ପିଲାମାନଙ୍କୁ କଣ୍ଟାକ୍ଟ ହୋଇଛି ସେମାନଙ୍କର ସବିଶେଷ ତଥ୍ୟ MEA ସହିତ ମଧ୍ୟ, ମିନିଷ୍ଟ୍ରାଲ ଯେଉଁ ଏଫେୟାର୍ସ ମନ୍ତ୍ରାଳୟ ରହିଛି ତାଙ୍କ ସହିତ ମଧ୍ୟ ସେୟାର କରାଯାଉଛି। ବୈଦେଶିକ ମନ୍ତ୍ରାଳୟ ସହିତ ଲଗାତାର ଭାବେ ସେମାନେ କଣ୍ଟାକ୍ଟରେ ରହିଛନ୍ତି। ୟୁକ୍ରେନ୍ ଏମ୍ବେସି, ରଷିଆ ଏମ୍ବେସି ସହିତ ମଧ୍ୟ କଣ୍ଟାକ୍ଟରେ ରହୁଛନ୍ତି ଏବଂ କେତେ ଶୀଘ୍ର ସେଫ୍ଲି ଇଭାକୁଏଟ୍ ହୋଇପାରିବେ ଆମର ଓଡ଼ିଆ ପିଲା, ତା ପାଇଁ ଲଗାତାର ଭାବେ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ହିଁ ଇଏ ଲିଷ୍ଟ ରହିଛି, ଯିଏ ରହିଛନ୍ତି ଅମିତ କୁମାର ଆର୍ଗହି, ଇଏ ଯଦି କହିବେ ତାଙ୍କର ଯେଉଁ ରହିଛି ୟୁକ୍ରେନ୍ର ଓଡ଼ିଶା ସିଟିରେ ସିଏ ରହୁଥିଲେ ପୂର୍ବରୁ। ତାଙ୍କ କଲେଜ ନାଁ ମଧ୍ୟ ରହୁଛି ହିଜ୍ ଏ ଡକ୍ଟର ଆଣ୍ଡ ୱାର୍କିଂ ଦେୟାର। ସେହିଭଳି ଅନେକ ଯେଉଁ ପିଲା ରହିଛନ୍ତି ସେମାନଙ୍କର ସବିଶେଷ ତଥ୍ୟ ସେମାନେ ଇଣ୍ଟରନେଟ୍ରୁ ବାହାର କରିଛନ୍ତି, ତାଙ୍କ ଗାର୍ଡିଆନ୍ଙ୍କ ପାଖରୁ ମଧ୍ୟ କିଛି ତଥ୍ୟ ଆଣିଛନ୍ତି। ତେଣୁ ଆମେ ମଧ୍ୟ ଆଶାବାଦୀ ରହିଛୁ ଯେଉଁ ପିଲାମାନେ ରହିଛନ୍ତି, ଖାସ କରି ଯେଉଁ ଓଡ଼ିଆ ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେମାନେ ସେଫ୍ରେ ଆସନ୍ତୁ। ସମସ୍ତଙ୍କର ପ୍ରୟାସ ଜାରି ରହିଛି। ଭାରତ ସରକାରଙ୍କ କଥା କୁହନ୍ତୁ, ଓଡ଼ିଶା ସରକାର କଥା କୁହନ୍ତୁ, ସମସ୍ତେ ପ୍ରୟାସ ଜାରି କରୁଛନ୍ତି। ଭାରତ ସରକାର ମଧ୍ୟ ଅଲରେଡ଼ି ଗୋଟେ ଡିକ୍ଲାର କରିଛନ୍ତି ଯେଉଁ ପିଲାମାନେ ଆସିବେ ତାର ସମସ୍ତ ଖର୍ଚ୍ଚ ମଧ୍ୟ ସେ ବିୟର କରିବେ। ରାଜନାଥ ସିଂହ କିଛି ସମୟ ପୂର୍ବରୁ ମଧ୍ୟ ଏ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଲଗାତାର ଭାବେ ପ୍ରୟାସ ଜାରି ରହିଛି। ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ ପୋଲାଣ୍ଡର ବୋର୍ଡରକୁ ଅଣାଯାଉଛି, ସେ ବୋର୍ଡର ସେମାନଙ୍କୁ ବୋର୍ଡରରୁ ସେମାନଙ୍କୁ ସେଫ୍ଲି ମୁଭ୍ କରାଯିବ। ତେବେ ଆଜି ଇଣ୍ଡିଆନ୍ ଏୟାରଫୋର୍ସର ଯାହା ରହିଛି, ଏୟାର ଇଣ୍ଡିଆର କିମ୍ବା ଇଣ୍ଡିଆନ୍ ଏୟାରଫୋର୍ସର, ହୁଏତ ଗୋଟେ ସ୍ପେଶାଲ ବିମାନ ଯାଇପାରେ, ସେଥିରେ ପିଲାମାନଙ୍କୁ ଇଭାକୁଏଟ୍ କରାଯିବ। ଅପେକ୍ଷା ରହିବ ସେଥିରେ କେତେ ଓଡ଼ିଆ ପିଲା ସାମିଲ ହେଉଛନ୍ତି, ଏବଂ ଯଦି ଓଡ଼ିଆ ପିଲା ଆସୁଛନ୍ତି ନିଶ୍ଚିତ ଭାବେ ଆମେ ସେ ତଥ୍ୟ ମଧ୍ୟ ଆପଣଙ୍କୁ ଦେବୁ କେତେ ଓଡ଼ିଆ ପିଲା ଆସୁଛନ୍ତି। କାହିଁକିନା ସବୁ ଗାର୍ଡିଆନ୍ ବର୍ତ୍ତମାନ ଅନେଇ ବସିଛନ୍ତି ତାଙ୍କର ପିଲାମାନେ କେବେ ଏବଂ କେଉଁ କେତେବେଳେ ସେମାନେ ଭାରତକୁ ଫେରିବେ ଏବଂ ଓଡ଼ିଶା ମାଟିକୁ ଫେରିବେ। ଆମେ ମଧ୍ୟ ଅପେକ୍ଷା ରଖୁଛୁ, ସମସ୍ତେ ସେଫ୍ଲି ଆସନ୍ତୁ ଏବଂ ନିଜ ଘରେ ପହଞ୍ଚନ୍ତୁ। ନୂଆଦିଲ୍ଲୀ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହିତ ଗଗନ ଅର୍ଗସ ନ୍ୟୁଜ୍।